ହରି ଓମ୍। ଓମ୍ ଦୁର୍ଗା ଦୁର୍ଗତିନାଶିନୀଂ ଭୟଦଂ ସୌଦାମିନୀ ସନ୍ନିଭଂ ଶୂଳଂ ଭୀତି ଚ ଘଣ୍ଟାଂ ଧନୁରପି କୁଳିଶଂ ସାୟକଂ ଖଡ଼୍ଗଖେଟ୍ଟୈः ହସ୍ତେ ନିତ୍ୟଂ ଦଧାନଂ ମୃଗପତିରଥଗାଂ ଚିନ୍ତମାନା ମୁନୀନ୍ଦ୍ରୈः ବିସ୍ୱାଦ୍ୟଂ ଭୀମରୂପାଂ ତ୍ରିଭୁବନଜନନୀ ନୌମି ନାରାୟଣୀଂ ତାଂ। ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦୁର୍ଗା ପୂଜା ଅବସରରେ ମୃଣ୍ମୟୀ ଦେବୀଙ୍କର ନବପତ୍ରିକା ବିଷୟରେ ଜାଣିବା। ଏହି ନବପତ୍ରିକା ବିଷୟରେ ଜାଣିବା ପାଇଁ ମୋତେ କେତେଜଣ ବନ୍ଧୁ ଫୋନ୍ ମାଧ୍ୟମରେ ମଧ୍ୟ ପଚାରିଥିଲେ, ଆଉ କେତେଜଣ ବନ୍ଧୁ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିଥିଲେ। ନବପତ୍ରିକା ହେଲା ରମ୍ଭା କଚୁ ହରିଦ୍ରା ଚ ଜୟନ୍ତୀ ବିଲ୍ୱଦାଡ଼ିମୌ ଅଶୋକଂ ମାନକଂଶ୍ଚୈବ ଧାନ୍ୟଂ ଚ ନବପତ୍ରିକା। ଏ ହେଉଛନ୍ତି ନବପତ୍ରିକା। ଦୁର୍ଗା ପୂଜାରେ ଏମାନଙ୍କର ଅଧିଷ୍ଠାତ୍ରୀ ଦେବୀମାନେ ହେଲେ ରମ୍ଭା, ରମ୍ଭାରେ ବ୍ରହ୍ମାଣୀଙ୍କୁ ପୂଜା କରାଯାଏ। କଚୁ, କଚୁରେ କାଳିକାଙ୍କୁ ପୂଜା କରାଯାଏ। ହରିଦ୍ରା, ହରିଦ୍ରା ପତ୍ରରେ ଦୁର୍ଗାଙ୍କୁ ପୂଜା କରାଯାଏ। ଜୟନ୍ତୀ, ଜୟନ୍ତୀରେ କୌମାରୀଙ୍କୁ ପୂଜା କରାଯାଏ। ରମ୍ଭା, କଚୁ, ହରିଦ୍ରା, ଜୟନ୍ତୀ, ବିଲ୍ୱ, ବିଲ୍ୱରେ ଶିବାଙ୍କୁ ପୂଜା କରାଯାଏ। ଡାଳିମ୍ବ, ଡାଳିମ୍ବ ବୋଇଲେ ଡାଳିମ୍ବ, ଡାଳିମ୍ବରେ ରକ୍ତଦନ୍ତିକାଙ୍କୁ ପୂଜା କରାଯାଏ। ରମ୍ଭା କଚୁ ହରିଦ୍ରା ଚ ଜୟନ୍ତୀ ବିଲ୍ୱ ଡାଳିମ୍ବ ଅଶୋକ ମାନକଶ୍ଚୈବ ଧାନ୍ୟଞ୍ଚ ନବପତ୍ରିକା। ଅଶୋକ, ଅଶୋକ ପତ୍ରରେ ଶୋକରହିତାଙ୍କୁ ପୂଜା କରାଯାଏ। ମାନକମ୍ ବା ମାଣସାରୁରେ ଚାମୁଣ୍ଡାକୁ ପୂଜା କରାଯାଏ ଏବଂ ଧାନ୍ୟରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହିପରି ନବପତ୍ରିକାରେ ନଅ ଦେବୀଙ୍କୁ ପୂଜା କରାଯାଏ। ଏହି ନବପତ୍ରିକାକୁ ସମ୍ମାନର ସହିତ ମନ୍ଦିରରେ ପ୍ରବେଶ ପରେ ଶ୍ଵେତ ଅପରାଜିତା ଲତାରେ ତାଙ୍କୁ ବନ୍ଧନ କରି ମୃଣ୍ମୟୀ ଦେବୀ ପୀଠରେ ଗଣେଶଙ୍କର ଦକ୍ଷିଣ ପାଖରେ ସ୍ଥାପନ କରାଯାଏ। ଏହା ଶାସ୍ତ୍ର ସମ୍ମତ।